ପ୍ରାଚୀନ ସମୟରେ ମଦୁରାଇ ରାଜ୍ୟର ରାଜା ମଳୟଧ୍ୱଜ ପାଣ୍ଡ୍ୟ ଓ ରାଣୀ କାଞ୍ଚନମାଳାଙ୍କ ସନ୍ତାନ ଥିଲା ନାହିଁ। ଗଭୀର ଯଜ୍ଞ କଲା ପରେ ଅଗ୍ନିକୁଣ୍ଡରୁ ଏକ ଶିଶୁ କନ୍ୟା ପ୍ରକଟ ହେଲେ। ସେଇ ଥିଲେ ମୀନାକ୍ଷୀ। କିନ୍ତୁ ଆଶ୍ଚର୍ଯ୍ୟ, ସେ ଜନ୍ମରୁ ତିନୋଟି ଷଣ୍ଢା ଥିଲେ। ଯେତେବେଳେ ଏହି କନ୍ୟା ତାଙ୍କ ସଠିକ୍ ସ୍ୱାମୀକୁ ଦେଖିବେ, ତେବେ ତୃତୀୟ ଷଣ୍ଢା ଅପସାରିତ ହେବ। ରାଜା ଓ ରାଣୀ ମୀନାକ୍ଷୀଙ୍କୁ ପୁତ୍ର ପରି ଯୋଦ୍ଧା ଭାବେ ଲାଳନ ପାଳନ କଲେ। ମୀନାକ୍ଷୀ ବଡ଼ ହୋଇ ଅଦ୍ଭୁତ ଯୋଦ୍ଧା ହେଲେ। ଅନେକ ରାଜ୍ୟକୁ ଜିତିଲେ। ଦେବଲୋକ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ପହଞ୍ଚିଲେ। ଶେଷରେ ସେ କୈଳାସ ପର୍ବତ ଉପରେ ଭଗବାନ ଶିବଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ମୀନାକ୍ଷୀ ଶକ୍ତିଶାଳୀ ଭାବେ ଶିବଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ଯେତେବେଳେ ସେ ଶିବଙ୍କ ମୁହଁରୁ ଦେଖିଲେ, ତୁରନ୍ତ ତାଙ୍କ ତୃତୀୟ ଷଣ୍ଢା ଅଦୃଶ୍ୟ ହେଲା। ମୀନାକ୍ଷୀ ବୁଝିଗଲେ, ସେଇ ଥିଲେ ତାଙ୍କ ଭାଗ୍ୟର ସ୍ୱାମୀ। ଶିବ ତାଙ୍କୁ ସୁନ୍ଦରେଶ୍ୱର ରୂପେ ଗ୍ରହଣ କଲେ। ମଦୁରାଇରେ ଦେବ ମାନବ ସାକ୍ଷୀରେ ହେଲା ଦିବ୍ୟ ବିବାହ। ଏହିପରି ଭାବେ ମୀନାକ୍ଷୀ ହେଲେ ଶକ୍ତିର ପ୍ରତୀକ ଓ ସୁନ୍ଦରେଶ୍ୱର ହେଲେ ଶିବ ତତ୍ତ୍ୱ। ଏହି ମିଳନକୁ ସୃଷ୍ଟି ହେଲା ସମତୁଳନ ଓ ସୃଷ୍ଟିର ରହସ୍ୟ। ଆଜିର ଅନୁଚିନ୍ତାଟି ହେଉଛି, ସତ୍ୟ, ପ୍ରେମ ଓ ଭାଗ୍ୟ ସାମ୍ନାରେ ଅହଙ୍କାର ଓ ଯୁଦ୍ଧ ମଧ୍ୟ ଶାନ୍ତିରେ ପରିଣତ ହୋଇଥାଏ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।